ଆଉ ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲାଇକନ୍ ଦବା ପାଇଁ ଭୁଲିବେ ନାହିଁ ଚାଲନ୍ତୁ ଖବର ଉପରେ ନଜର ପକାଇବା ଲେଟ୍ଷ୍ଟାର୍କର ପଶ୍ଚିମାଝଡ଼ ପ୍ରଭାବ ଅଧଘଣ୍ଟାରେ ପାଞ୍ଚ ହଜାର ଘଡ଼ଘଡ଼ି ଚାଲିଗଲା ପାଞ୍ଚ ଜୀବନ ଭଦ୍ରକ ବାସୁଦେବପୁର ଅଞ୍ଚଳରେ ପଶ୍ଚିମଝଡ଼ ପ୍ରଭାବ ଫଳରେ ମାତ୍ର ତିରିଶ ମିନିଟ୍ ମଧ୍ୟରେ ବିପଦଜନକ ବଜ୍ରପାତରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଅଛି ଯାଜପୁର ଏବଂ ଅନୁଗୁଳରେ ବିପଦଜନକ ବିଜୁଳି ଘଡ଼ଘଡ଼ି ପାରାଦ୍ୱୀପୀ ରାଡ଼େରରୁ ମିଳିଥିବା ତଥ୍ୟ ଅନୁସାରେ ବାଲେଶ୍ୱର ମୟୂରଭଞ୍ଜ ନୟାଗଡ଼ ଅନୁଗୁଳ ଢେଙ୍କାନାଳ କନ୍ଧମାଳ ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ କିଛି ଅଞ୍ଚଳରେ ବିପଦଜନକ ବିଜୁଳି ଘଡ଼ଘଡ଼ି ହୋଇଛି ଏହା ସହିତ ଝଟକା ପବନ ଘଣ୍ଟା ପ୍ରତି ଚାଳିଶରୁ ପଚାଶ କିମି ରହିଛି ଆଗାମୀ ଅଡ଼ଚାଳିଶ ଘଣ୍ଟା ଯାଏଁ ଏପରି ଝଡ଼ ବର୍ଷା ଲାଗି ରହିବ ବୋଲି ସୂଚନା ରହିଅଛି ପରବର୍ତ୍ତୀ ଖବର ଆଶା କର୍ମୀଙ୍କ ପାଇଁ ଖୁସି ଖବର ଦୀର୍ଘ ଦିନର ଦାବି ଶୁଣିଲେ ସରକାର ସେମାନଙ୍କ ଦରମା ବୃଦ୍ଧି ହୋଇଛି ଆଉ ଛଅ ହଜାର ପାଇବେନି ସେମାନେ ଏଣିକି ବୈଧିତ ଦରମା ଅନୁଯାୟୀ ସେମାନେ ଦଶ ହଜାର ଟଙ୍କା ପାଇବେ ପଣ୍ଡିଚ୍ଵରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ଏହି ଘୋଷଣା କରିଛନ୍ତି ତେବେ ନ୍ୟୁଜ୍ ଏଜେନ୍ସି ପି ଟିଆଇ ଅନୁଯାୟୀ ପଣ୍ଡିଚ୍ଵରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ବିଧାନସଭାରେ ଘୋଷଣା କରିଛନ୍ତି ଏହା ସହିତ ସରକାର ସରକାରୀ ବିଦ୍ୟାଳୟରେ ଜଳଖିଆ ଯୋଜନାରେ ନିୟୋଜିତ କର୍ମଚାରୀଙ୍କ ଦରମା ଅଠର ହଜାର ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର ପରବର୍ତ୍ତୀ ଖବର ସକ୍ରିୟ ହେଉଛି ପଶ୍ଚିମା ଝଡ଼ ଆଜିଠୁ ବଢ଼ିବ ବର୍ଷାର ପରିମାଣ ଉତ୍ତର ମଧ୍ୟପ୍ରଦେଶରୁ ଦକ୍ଷିଣ ତାମିଲନାଡ଼ୁ ଏକ ନିମ୍ନ ଚାପରେଖା ରହିଥିବା ବେଳେ ଗାଙ୍ଗେୟ ପଶ୍ଚିମବଙ୍ଗରୁ ଉତ୍ତର ଓଡ଼ିଶା ଯାଏଁ ଆଉ ଏକ ନିମ୍ନଚାପରେଖା ଗତ କିଛି ଦିନ ହେବ ରହିଛି ଯାହାର ପ୍ରଭାବରେ ବର୍ଷା ପରିଲିଖିତ ହୋଇଛି ଅନ୍ୟପଟେ ପଶ୍ଚିମଝଡ଼ାର ପ୍ରଭାବ ବର୍ତ୍ତମାନ ଜାମାମୁଷ୍କି ଓ ଲାଦାର୍ଖରେ ସକ୍ରିୟ ହେବା ସହ କ୍ରାମେ ପୂର୍ବ ଆଡ଼କୁ ଅଗ୍ରସର ହେଉଛି ତେବେ ପଶ୍ଚିମଝଡ଼ର ଅଗ୍ରସର ନେଇ ନିମ୍ନଚାପରେଖା ସ୍ପର୍ଶରେ ଆସିଲେ ପ୍ରତିକ୍ରିୟାଶୀଳନ ହୋଇ ଫଳରେ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ ତେବେ ଆଜିଠାରୁ ଏହାର ପ୍ରଭାବ ଅଧିକ ହେବ ତିରିଶ ତାରିଖରେ ନୂଆପଡ଼ା ବରଗଡ଼ ଝାରସୁଗୁଡ଼ା ବଲାଙ୍ଗୀର ସୋନପୁର ସମ୍ବଲପୁର ସୁନ୍ଦରଗଡ଼ କେନ୍ଦୁଝର ମୟୂରଭଞ୍ଜ ଦେବଗଡ଼ ଅନୁଗୁଳ ଢେଙ୍କାନାଳ ଯାଜପୁର ଭଦ୍ରକ ବାଲେଶ୍ୱର ଝଡ଼ପବନ ବର୍ଷା ସହ ବିଜୁଳି ଘଡ଼ଘଡ଼ି ବର୍ଷା ହେବ এই সময়ের তিরিশ রু চেগরে পবন বহব একত্রিশে বড় বর্ষার বিস্তৃতি তে সারা ওড়িশে বর্ষা নেই ইলো আলর্ট জারি হয়েছে। হলে উত্তর উপকূল ও সংলগ্ন ষোহ জেলা অধিক প্রভাবিত হওয়া নেই অরেঞ্জ আলর্ট জারি করেছি পাঁপ বিভাগ বিজুড়ি ঘড় ঘড়ি সহিত কুয়া বর্ষা ও ঘটা পতি ଚାଳିଶରୁ ପଚାଶ କିମି ବେଗରେ ପବନ ବହିବ ଏଥିପ୍ରତି ସମସ୍ତ ଚାଷୀମାନେ ସତର୍କ ରୁହନ୍ତୁ ପରବର୍ତ୍ତୀ ଖବର କଟକରେ ଗୋଟିଏ ଦିନରେ ନାବାଳକ ଚାଳକଙ୍କଠୁ ଅଠାଅଶୀଟି ଗାଡ଼ି ସିଜ୍ ବାଇଶ ଲକ୍ଷ ଟଙ୍କା ଫାଇନ୍ ଆଦାୟ ହୋଇଛି ତେବେ ଅଠର ବର୍ଷରୁ କମ୍ ବୟସର ଗାଡ଼ି ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିଛି ମଙ୍ଗଳବାର ଗୋଟିଏ ଦିନରେ ଅଠାଅଶୀ ପିଲାଙ୍କ ଗାଡ଼ି ସିଜ୍ କରାଯାଇଛି ଏହା ସହିତ ବାଇଶ ଲକ୍ଷ ଟଙ୍କା ଫାଇନ ଜୋରିମାନା ଆଦାୟ ହୋଇଛି ଏହାଛଡ଼ା ନଅଶହରୁ ଊର୍ଦ୍ଧ୍ୱ ଗାଡ଼ିକୁ ବିଭିନ୍ନ ନିୟମ ଉଲ୍ଲଘ୍ନ ଅଭିଯୋଗରେ ଫାଇନ୍ କରାଯାଇଛି ଏନେଇ ପରିବହନ ବିଭାଗ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଲାଲମୋହନ ସେଠୀ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ଏହି ଦିନ ପଡ଼ୁଛି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଚଳିତ ବର୍ଷ ଅର୍ଥାତ୍ ଦୁଇହଜାର ତେଇଶରେ ଦୁଇଟି ସୂର୍ଯ୍ୟପରାଗ ଦୁଇଟି ଚନ୍ଦ୍ରଗ୍ରହଣ ହେବ ଏପ୍ରିଲ ମାସରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ସଂଗଠିତ ହେବ ବୋଲି ଜଣାପଡ଼ିଛି ଏପ୍ରିଲ କୋଡ଼ିଏ ତାରିଖ ସକାଳ ସାତଟା ବାଜି ଚାରିଟା ମିନିଟରୁ ମଧ୍ୟରୁ ବାରଟା ବାଜି ଅଣତିରିଶ ମିନିଟ ପର୍ଯ୍ୟନ୍ତ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେବ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ ଅଷ୍ଟ୍ରେଲିଆ ଦକ୍ଷିଣ ଏସିଆ ଓ ପୂର୍ବ ଏସିଆରେ ଏବଂ ଭାରତ ମହାସାଗର ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଏହା ଦୃଶ୍ୟମାନ ହେବ ପରାଗ ହେଉ କି ଗ୍ରହଣ ପ୍ରତି ମହାଜାଗତିକ ଚଳନର ସୂଚକ କାଳ ରହିଥାଏ ଯେହେତୁ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ ତେଣୁ ଏହାର ସତର୍କ କାଳକୁ ମଧ୍ୟ ଧରାଯିବ ନାହିଁ ପରବର୍ତ୍ତୀ ଖବର ପୁଣି ବଢ଼ିଲା ସୁନା ଦର ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଚଉବନ ହଜାର ପାଞ୍ଚଶହ ଟଙ୍କା ସେହିପରି ଅଣଷଠି ହଜାର ଚାରିଶହ ପଚାଶ ଟଙ୍କା ରହିଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ସାହାରା ଜମାକାରୀ ଫେରି ପାଇବେ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ ସାହାରା ଇଣ୍ଡିଆରେ ଟଙ୍କା ଜମା ରଖିଥିବା ଲୋକଙ୍କ ପାଇଁ ବଡ଼ ଖବର ସେମାନଙ୍କର ବର୍ଷ ବର୍ଷ ଧରି ଫସି ରହିଥିବା ଟଙ୍କା ଫେରସ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏହା ଅଧୀନରେ ସେ ବି ନିକଟରେ ଜବତ ହୋଇଥିବା ଚବିଶ ହଜାର କୋଟି ଟଙ୍କା ମଧ୍ୟରୁ ପାଞ୍ଚଶହ କୋଟି ଟଙ୍କା ନିବେଶକଙ୍କୁ ଫେରାଇ ଦିଆଯିବ ତେବେ ବିଗତ ଅନେକ ବର୍ଷ ଧରି ଏହି ଟଙ୍କା ଅଟକି ରହିଥିବା ବେଳେ ସାଧାରଣ ଜମାକାରୀମାନେ ଗଭୀର ମାନସିକ ଚାପ ମଧ୍ୟରେ ଗତି କରୁଥିଲେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ସମେତ ସେମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି ଦୁଇହଜାର ବାର ଅଗଷ୍ଟ ମାସରେ ସୁପ୍ରିମକୋର୍ଟ ସାହାରା ଗ୍ରୁପ୍ର ଦୁଇଟି କମ୍ପାନୀ ସାହାରା ଇଣ୍ଡିଆ ରିଅଲ୍ ଇନଷ୍ଟ୍ରୁମେଣ୍ଟ କରପୋରେସନ୍ ସେହିପରି ଏବେ ସାହାରା ହାଉସିଂ ଇଣ୍ଡିଆ କର୍ପୋରେସନ୍ ଲିମିଟେଡ଼୍କୁ ନିବେଶକଙ୍କ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେବା ପରେ ଏସ୍କ୍ରା ଏସ୍ଟ୍ରା ଆକାଉଣ୍ଟ ଖୋଲାଯାଇଥିଲା এই অধীনত চাবিছ হাজাৰ কোটি টকা জমা কৰা এই আকাউণ্টটো জমা হৈ থকা টকা নিবেশকাৰীক প্ৰদান কৰিবকু কেন্দ্ৰ চৰকাৰ সুপ্ৰিমকোৰ্টে আবেদন কৰিলে এবাৰ খুচি খবৰ আছিল এবাৰ টকা মিলিব পৰৱৰ্তী খবৰ এণিকি বেৰোজগাৰীক মাছিক আঠ হাজাৰ টকা বৰ ঘোষণা কলে চৰকাৰ মধ্য চৰকাৰ বৰ ঘোষণা এণিকি তালিমপ্ৰাপ্ত বেৰোজগাৰীক মিল আঠ হাজাৰ টকা ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ୟୁଥ ମହାପଞ୍ଚାୟତ କ୍ରମରେ ଯୁବନୀତିମାନଙ୍କୁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟରେ ଥିବା ବେରୋଜଗାରୀମାନଙ୍କୁ ମାସିକ ଆଠ ହଜାର ଟଙ୍କାର ଷ୍ଟ୍ରାଇପେଣ୍ଡ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହା ଅର୍ଥ କେବଳ ଘରୋଇ ଉଦ୍ୟୋଗ ବା ସଂସ୍ଥା ଦ୍ୱାରା ତାଲିମ କରାଉଥିବା ଯୁବକ ଯୁବତୀମାନଙ୍କୁ ମିଳିବ ଆକଳନ ମୁତାବକ ମଧ୍ୟପ୍ରଦେଶରେ ଏଭଳି ବେରୋଜଗାରୀଙ୍କ ସଂଖ୍ୟା ଏକ କୋଟିରୁ ଅଧିକ ହେବ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ ମଧ୍ୟପ୍ରଦେଶର ଉଜ୍ଜୟୁନି ଜିଲ୍ଲାର ରୋଜଗାର କାର୍ଯ୍ୟାଳୟରେ କେବଳ ଅଠାବନ ହଜାର ଏଭଳି ନାମ ପଞ୍ଜୀକୃତ ହୋଇଛି ଯେଉଁମାନେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହୋଇଅଛନ୍ତି ପରବର୍ତ୍ତୀ ଖବର ୟୁ ପିଆଇ ଶ୍ଳୋକକୁ ନେଇ ଏନ୍ ପି ସି ଆଇଙ୍କ ସ୍ପଷ୍ଟୀକରଣ କହିଲେ ବ୍ୟାଙ୍କ ଆକାଉଣ୍ଟ ଅଥବା ୱାଲେଟ୍ରୁ ନେଣେଦେଣେ ଲାଗି ପଡ଼ିବ ନାହିଁ କୌଣସି ଚାର୍ଜ ଜାଣନ୍ତୁ ୟୁ ପି ଆଇକେ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ୟୁ ପି ଆଇ ଜରିଆରେ କରାଯାଉଥିବା ନେଣଦେଣ ଉପରେ ଏକ ଏପ୍ରିଲରୁ ଲାଗୁ ହେବାକୁ ଯାଉଥିବା ଟ୍ରାଞ୍ଜାକ୍ସନ୍ ଚାର୍ଜକୁ ନେଇ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ ବୁଧବାର ସ୍ପଷ୍ଟୀକରଣ ଜାରି କରିଛନ୍ତି ତେବେ କେଉଁମାନଙ୍କର ଟଙ୍କା କଟିବ କେଉଁମାନଙ୍କର କଟିବ ନାହିଁ ଜାଣନ୍ତୁ ୟୁ ପି ଆଇ ପେମେଣ୍ଟ ଉପରେ ଚାର୍ଜ ଲଗାଯିବା ଖବରକୁ ଏନ୍ ପି ସି ଆଇ ଖଣ୍ଡନ କରିଛନ୍ତି କହିଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟରୁ ବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ୟୁ ପି ଆଇ ମାଧ୍ୟମରେ ନେଣେଦେଣେ କଲେ ଉପଭୋକ୍ତାଙ୍କର କୌଣସି ଦେୟ ଦେବାକୁ ପଡ଼ିବନି ତେବେ ଏନ୍ ପି ଆଇ ତାଙ୍କ ବୟାନରେ କହିଛନ୍ତି ଯେ ଦେଶରେ ସବୁଠୁ ଅଧିକା ଅନେଶତ ଦଶମିକ ନଅ ପରସେଣ୍ଟ ୟୁ ପି ଆଇ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ହୋଇଥାଏ ଏଣୁ ୟୁ ପି ଆଇ ଦ୍ଵାରା ପେମେଣ୍ଟ କରାଗଲେ ବ୍ୟାଙ୍କ ଅଥବା କଷ୍ଟମର୍ କାହାରି କୁହେଲେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ ସେହିପରି ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ୟୁ ପି ଆଇ ଟ୍ରାଞ୍ଜାକ୍ସନ୍ କଲେ ମଧ୍ୟ କୌଣସି ଦେୟ ଦେବାକୁ ପଡ଼ିବନି ତେବେ ଏନ୍ ପି ସି ଆଇ କହିଛନ୍ତି ଯେ ରେଗୁଲେଟରୀ ଗାଇଡ଼ଲାଇନ୍ସ ଅନୁସାରେ ପ୍ରିପେଡ଼୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ଇଣ୍ଟର ଅପରେବଲ୍ ୟୁ ପି ଆଇ ଇକୋସିଷ୍ଟମର ଅଂଶବିଶେଷ ଏହାକୁ ଦେଖି ଏନ୍ ପି ସି ଆଇ

ଟାଉନ ଏବଂ ଭଦ୍ରକ ମଧ୍ୟରେ ଏକ ନୂଆ ପ୍ୟାସେଞ୍ଜର ମେମୋ ଟ୍ରେନ୍ରେ ନିୟମିତ ଚଳାଚଳ କରିବ ବୋଲି ପୂର୍ବତଟ ରେଳ ବିଭାଗ ପକ୍ଷରୁ ବିଧିବୃଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ଝାରସୁଗୁଡ଼ାରେ ହୋଇପାରେ ଦୀପାଳି ଓ ବନାମ ଟଙ୍କ ଥର ଲଢ଼େଇ ନୂଆ ଓ ଯୁବ ଚେହେରା ଉପନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ତୟାର ହୋଇଛନ୍ତି ଝାରସୁଗୁଡ଼ାରେ ଦେଖିବାକୁ ମିଳିପାରେ ଦୀପାଳି ଓ ବନାମ ଟଙ୍କ ଧର ଲଢ଼େଇ ନୂଆ ଯୁବ ଚେହେରା ଉପନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ତୟାର ହୋଇଥିବା ସୂଚନା ଆସିଅଛି ଗତ କିଛି ଦିନ ହେବ ଝାରସୁଗୁଡ଼ାରେ ଗାଁ ଗାଁ ବୁଲିଛନ୍ତି ଦୀପାଳି ଦାସ ପରବର୍ତ୍ତୀ ଖବର ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ରାସନ କାର୍ଡ଼ରେ ମିଳିବ ଡାଲି ତେଲ ଏବଂ ଚିନି ସହିତ ସହାୟତା ଟଙ୍କା ପୂର୍ବରୁ ରାସନ କାର୍ଡ଼ରେ ହଜାର ଟଙ୍କା ସହାୟତା ଟଙ୍କା ମିଳିଥିବା ବେଳେ ସେହିପରି ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ମଧ୍ୟ ବଡ଼ ଘୋଷଣା କରିଛନ୍ତି ସେହିପରି କେନ୍ଦ୍ର ସରକାର ମଧ୍ୟ ରାସନ କାର୍ଡ଼ରେ ଏକ ବର୍ଷ ପାଇଁ ମାଗଣା ପ୍ୟାକେଜ୍ ମଧ୍ୟ ଘୋଷଣା କରିଥିବା ବେଳେ ଏବେ ପୁଣି ରାଜ୍ୟ ସରକାରମାନେ ମଧ୍ୟ ଘୋଷଣା କରିଛନ୍ତି ତେବେ ଏହାରି ଭିତରେ ପୂର୍ବରୁ ଓଡ଼ିଶାରେ ରାସନ କାର୍ଡ଼ରେ ଡାଲି ଏବଂ ଏସ୍ ଗହମ ଚାଉଳ ଏବଂ ସହାୟତା ଟଙ୍କା ସ୍ୱରୂପ ହଜାର ଟଙ୍କା ମିଳିଥିଲା ତେବେ ଏହାରି ଭିତରେ ପୁଣି ଆଉଥରେ ପ୍ରତ୍ୟେକଟି କାର୍ଡ଼ଧାରୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର ଏବେ ଚଉରାଅଶୀ କୋଟିରୁ ଅଧିକ ଲୋକ ରାସନ କାର୍ଡ଼ ପାଉଥିବା ବେଳେ ରାସନ ସାମଗ୍ରୀରେ ଏବେ ତାମିଲନାଡ଼ୁ ସରକାର ଏପରି ଘୋଷଣା କରିଛନ୍ତି ମହିଳାମାନଙ୍କୁ ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ରାସନ କାର୍ଡ଼ ମାଧ୍ୟମରେ ହଜାର ଟଙ୍କା ଲେଖାଏଁ ପୁଣି ଦେବା ଲାଗି ଘୋଷଣା କରିଛନ୍ତି ଏଥିସହିତ चाउ गहम डाले ते चिन मध्य घोषणा गरिन्छ परवर्ती खबर बढी बर्धक्य भर्ता भी तारिभि विभिन्न राज्य सरकार मध्य कर्मचारी हो ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କର ଦରମା ବୃଦ୍ଧି କରିଥିବା ବେଳେ ସେହିପରି ଓଡ଼ିଶାର ବାର୍ଦ୍ଧକ୍ୟବତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକମାନଙ୍କର ମଧ୍ୟ ପୂର୍ବରୁ ନବୀନ ସରକାର ପାଞ୍ଚଶହ ପାଉଥିବା ଲୋକମାନଙ୍କୁ ସାତଶହ ପଚାଶ ସାତଶହ ପାଉଥିବା ଲୋକମାନଙ୍କୁ ନଅଶହ ନଅଶହ ପାଉଥିବା ଲୋକମାନଙ୍କୁ ହଜାର ଟଙ୍କା ଦେବା ଲାଗି ନବୀନ ସରକାର ଏପରି ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ଆସୁଛି ଆଉ ଏକ ଖୁସି ଖବର ଭତ୍ତା ହିତାଧିକାରୀଙ୍କ ପାଇଁ ଆସୁଛି ବହୁତ ବଡ଼ ଖୁସି ଖବର ରାଜ୍ୟରେ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ମିଳିବ ଅଧିକ ଭତ୍ତା ତେବେ ଏହି ଭତ୍ତା ଖୁବ୍ ଶୀଘ୍ର ବୃଦ୍ଧି ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି କାହିଁକିନା ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ସେହିପରି ବିଭିନ୍ନ ରାଜ୍ୟ ସରକାର ଯେପରିକି ତାମିଲନାଡ଼ୁ ସରକାର ମଧ୍ୟ ବିଧବା ଭତ୍ତା ବୃଦ୍ଧି କରିଥିବା ବେଳେ ଗୋଆ ଏବଂ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରି ଅଢ଼େଇ ହଜାର ଟଙ୍କା କରିଦେଇଛନ୍ତି